सांग आसीगले ए आसीगले रे आसीगले ए कौन एम ठेइछ कौन रे अरे तुम सब प्रॉब्लम सब सांग बापी आसीगले तुम काहे टेंशन नौ रे तुम बाइकटा काली रात से सोची जाए उठनी ये आइला प्रॉब्लम सॉल्व ना बालटा सॉल्व कर कौन करिबा को से कथा सब छाड़ो रात रात हो गो रे अरे उठिबनी दे तको एम केम उठोजी उठा हल्ले गनु तू बाला उठे को उठा अबे देख तको एम केम उठोजी ମୁଁ ତତେ କାଲି ରାତିରେ କହୁଛି ତା କହନା ଭୂତ କାହାଣୀ ଦେଖେ ତୁ ଭୂତ କାହାଣୀ କହିଲୁ ତାର ଅବସ୍ଥା କଣ ହେଲାନି ଏବେ ଆରେ ମୁଁ କଣ ସତରେ କହୁଥିଲି ମୁଁ ତ ମିଛରେ କହୁଥିଲି ଏମିତି ଭୂତ ପଳେଇ ଆସିବ ବୋଲି କିଏ ଜାଣିଥିଲା अरे से कथा छाड़ो ଏବେ କଣ କରିବା କୁହ ନହେଲେ ଭୂତ ଖାଇଦବ अबे टेंशन ले ना बापे अछि ए भूत तो सब छाड़ी पड़े अबे के ने स्टोरी जे टिके जीरा आनियो टिके शुक्ला लगा आनियो रस आनियो पानमुरी आनियो गोलमरच आनियो सब धरी आसो ଆଜି କଣ ଡାଲମା ବସଉ ନା କଣ डाला बसैले भूत छड़े अबे तुम माने किछि जानि न एठी आसे गरु ना बहुत बड़ पूरा शांति रखली भूत केमु छड़े बस सब ମିଛ अरे रात तो भांगनी से छाड़ी नहीं बोते ସେ କଥା ସବୁ ଛାଡ ତୁ ଗଲୁ ରୋଷେଇ ଘର ସବୁ ନେଇ ଆସ लाला आदर भूत न गला आ काउ धरिला नई पानी खल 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 ए भूतर नई तेल किए नहीं गला ए पानी डाबू डाबू भूत तू केबे जीबू बाहादुर की बीबीस की जुबड़ा मा यो मा रो बाबू क्लक के पेपे पेपे ତେଲ ଯେ ସହଜରେ ମୁଁ ଫଣା ଟେକି ଦେବି ନାଇଁ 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 ମୁଁ ନଡିଆ ତେଲ अबे ये बाउल भूत नहीं बे पूरा चंद्रमुखी चल एठी पळेबा ମୁଁ ଜଣକୁ ଜାଣିଛି ଯାହାକି ଆର ଭୂତ ଛଡେଇବ अबे किए से ଆପଣ ମାନେ ଭାବୁଛନ୍ତି କି ବାବା ମନ୍ତ୍ର ତନ୍ତ୍ର ଦେଇ ପାଠ କରୁଛନ୍ତି ନାଇଁ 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 ବାବା ସେପଟେ ବୁଲିକି ମନ୍ତ୍ର ଦେଖୁନାହାନ୍ତି ଯନ୍ତ୍ର ଦେଖୁଛନ୍ତି ମାନେ ପାଲ୍ହା ଆରେ ବାବା ପୁରା ମନ ଧ୍ୟାନ ଦେଇକିରି ପୁରା ଟେନସନ ହେଇକି ଦେଖୁଛନ୍ତି ଆରେ ବାବା ରାଗିଗଲେ ଚାଲ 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 ଏଠୁ ପଳେଇ ଯିବା ନହେଲେ ବାବା ଭସ୍ମ କରିଦେବେ ଆମ୍ବ ବଡ ବଡ ଆମ୍ବ ছোট ছোট আম্ব আম্ব बाबा बाबा वो कर बाबा बाबा वो कर बाबा ଏବେ ଧାନ୍ୟରେ ବସିଛନ୍ତି ନେତାର ପାଇବ ନାହିଁ ଯାହା କହିବାର କଥା ମତେ କୁହ ମୁଁ କରିବି हमको रक्षा करो हमको रक्षा करो ରକ୍ଷା ରକ୍ଷା ମୁଁ କରିପାରିବି ନାହିଁ ଯାହା କରିବେ ବାବା କରିବେ ମୋର ଛୁଟି ମାନେ ମୋ ଅଞ୍ଚଳଟା ଛୁଟିଆ टिंगू बाबा आज तुम रेडी दिलु ସାନ ବାବୁ ଆମେ କଣ ଗଙ୍ଗାକୁ ଆସି ବୁଡ଼ ନଦୀ ଚାଲିଯିବୁ ବାବାକୁ କିଏ ବି ଛୁଉନି ବାବା ନହେଲେ ଅଭିଶାପ ଦେଇଦେବେ ତମେ ମାନେ ସବୁ ମେଣ୍ଢା ହେଇଯିବ ବାବା ଷଣ୍ଢ ହେଇଯିବେ ବାବା ନହେଲେ କଣ ନାହିଁ କଣ ଖେଳ କରିଦେବେ ରହିଯାର ଗୁଆ ଖାଇକି ଯିବ ଭୋଗାମ୍ବ ବଡ ବଡ ଆମ୍ବ ছোট ছোট আম্ব ভোগাম্ব बाबा बाबा हमको बचाओ बाबा हमको बचाओ बाबा हम सांग जाने ରହିଯା ମୁଁ ସବୁ ଜାଣିଛି ସତ କହ
ତମର ଘର ଉପରେ ଗୋଟେ ଛାତ ଅଛି ନା? ତମ ଲେଟ୍ରିନ୍ ଭିତରେ ଗୋଟେ ଗାତ ଅଛି ନା? ଆଉ ତୋ ମୁଣ୍ଡରେ ବାଳ ଅଛି ନା? ସତ କହ ସବୁ। ଯାହା ଯାହା କହୁଛି ତାହା ସତ ନା ମିଛ? ବାବା ହେଲେ ତ୍ରିକାଳଦର୍ଶୀ, ତାକେ ସବୁ ଜାଣନ୍ତି, ହଗି ମୁତିକି ଘରକୁ ଆଣନ୍ତି। ବାବା ବାବା ଆପଣ ତ ତ୍ରିକାଳଦର୍ଶୀ, ଆପଣ ଟିକେ ଦେଖୁନାହାନ୍ତି ମୋ ମାଣ୍ଡୁ କଣ କରୁଛି। ବାବା ଦେଖିଲେ ମୋ ମାଣ୍ଡୁ ଦେହ ଭଲ ନାହିଁ, ଭଲ ଅଛି କି ନାହିଁ? ବାବା ବାବା ଏଥର IPL ফাইনাল ম্যাচ কে জিতব? ବାବାଙ୍କ ଆଜି ଉତ୍ସାହ, ଆଜି କହିପାରିବି ନା। ସେଦିନ ଅବୟା ଦେଖିକି ବାର ନଥିବ, ବାବା କହିଦେବେ। ବାବା ବାବା କାଲିକୁ ମୋ ସାଙ୍ଗକୁ ଚନ୍ଦ୍ରମୁଖୀ ଭୂତ ପଳେଇ ଆସିছে, ସେ ଯାହାକୁ ଦେଖେ ତାପରେ ଚଢୁଛି ତାକୁ ଚୁମା ଦଉଛି। ବାବା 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 ଆମକୁ ଡର ନାହିଁ, ଏ ଭୁଗାମ୍ବ ବାବା ଅଛି ବୋଲି କିଛି ବି ଡର ନାହିଁ। ଭୁଗାମ୍ବ ବଡ ବଡ ଆମ୍ବ, ଛୋଟ ଛୋଟ ଆମ୍ବ, ତା ଦେହରୁ ଚନ୍ଦ୍ରମୁଖୀ ଭୂତ କେମିତି ବାହାରିବ ସେଟା ମୁଁ ଜାଣିଛି। ଭୁଗାମ୍ବ ହେଲେ ବାବା କେମିତି ଜାଣିବ ତାକୁ ଲେଡିଜ ଭୂତ ଆଇଛି କି ଜେଣ୍ଟସ ଭୂତ ଆସିଛି? ବାବା ବାବା ତା ପେନ୍ ଖୋଲି ଆମେ ଦେଖିଦେବୁ କି? ନାଇଁ, ତା ପ୍ୟାଣ୍ଟ ଖୋଲିବନି, କାଳେ ଯଦି ତାକୁ ଲାଜ ଲାଗିବ ସେ ତା ଦେହରୁ ପଳେଇବ। ଭୁଗାମ୍ବ ବଡ ବଡ ଆମ୍ବ, ଛୋଟ ଛୋଟ ଆମ୍ବ, ମଜା ମଜା ଆମ୍ବ, ଭୁଗାମ୍ବ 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 ଏ ଚକୋଲେଟଟା ନବ, ଆଉ ତାକୁ ଏମିତି ଦେଖେଇ ଦବ, ତାକୁ କହିବ ବେଟା ମନ ମେ ନଡୁ ଫୁଟା, ସେ ତମର ପଛରେ ପଛରେ ଧାଇଁ ଆସିବ। କାଲ ତ କାଲ 25-30 ଟଙ୍କା ଚକୋଲେଟ କାଟ, ଏ 8 ଚକୋଲେଟ କମ ବି କାଲ। ବାବା ପାଖରେ 1000 ଟଙ୍କା, ବାବା ପାଖରେ କମ ପଇସା ଅଛି। ବାବା ବାବା ଆମେ ଚକୋଲେଟ କାହିଁ ଖାଉ? ଭୁଗାମ୍ବ ଏତେ ବଡ କଥା ମତେ କେହି ବି ପଚାରି ନଥିଲେ, ଆଜି ଭକ୍ତ ତମେ ପଚାରିଦେଲ। ଚକୋଲେଟ ଆମେ ଝାଡା ହେବା ପାଇଁ ଖାଉ। ଆଉ ଯାହା ଏପିସୋଡ 3ରେ କହିବି, ଏବେ ଆଉ କହିପାରିବିନି। ବାବା ଏବେ ପୁରା ଫୁଲ ବିଜି, ଡିସ୍କୋ ଦିୱାନାରେ, ଡିସ୍କୋ।